ଏଇଠି ଦେଖନ୍ତୁ ଆମର ଗୋଟେ ଛାତ ଉପରେ ଏଠି ଟେବୁଲ ଗୋଲାପ ଗଛଟା କେତେ ସୁନ୍ଦର ପୁରା ପୁରୀ ଝଙ୍କାଳିଆ ହେଇକି ହେଇଛି। ମା ଏଠି କେତେ ସବୁ ଆମ୍ବ ଗୁଡାକ ସବୁ ପିଟି ଦେଇଛି ରେ। ଆହା ଏଇଠି ଦେଖନ୍ତୁ ପୁରା ପୁରୀ ଆମର ବାଲ୍ଟି ଆମ୍ବ ପଡିଛି। ବାକି କାମ ସାରି ଦେଇ ମୁଁ ପହଞ୍ଚି ଯାଇଥିଲି ପାର୍ଲର। ସେଠି ଦେଖିଲା ବେଳକୁ ମୋ ନାତୁଣୀ ରିଲ୍ସ କରୁଛି। ମୁଁ କଣ ଆଉ ଛାଡିବି, ନାତୁଣୀ ସହ 2-4ଟା ଫଟୋ ଉଠେଇଦେଲି। ତାପରେ ମୁଁ ଯାଇ ଆଇବ୍ରୋ ସେଭ୍ କରି ବସି ଯାଇଥିଲି। ମୁଁ ଯେ ତାକୁ କଣେଇ କଣେଇ ଚାହୁଁଥିଲି, ସେ ମତେ ଦେଖିଦେଲା। ମତେ କହୁଛି ଦେଖ ଆଇ ମୋ ଭିଡିଓ ତମ ରିନାକି କିଚେନରେ ଛାଡିବନି। ମୁଁ କହିଲି ନାଇଁ ଲ ସେଇଟା ପରା କିଚେନ, ତତେ ନେଇ ବ୍ଲଗ ୱିଥ ରିନାରେ ଛାଡିଦେବି ଯେ ଗଲା ଘୁରୁଥିବୁ।